ଆଜ୍ଞା ଟିକେ ପାହାଡ଼ିଆ ପର୍ବତ ଟିକେ ବୁଲିଲେ କେମିତି ହୁଅନ୍ତା? ମୋତେ ଟିକେ ବେଶୀ ଶ୍ରଦ୍ଧା ହେ, ମାତ୍ର ସେଇ ଯାକ ଏରିଆ ଦେଖିଲେ ମନରେ ଗୋଟେ ଅଲଗା ପ୍ରକାର ପୁରା ଗୁଲୁଗୁଲୁ ଜାଗ୍ରତ ହେଇଯାଏ। କ'ଣ ପାଇଁ? ସେ ବଣ, ପାହାଡ଼ ଆଉ ସେଇ ଯେଉଁ ସୁନ୍ଦର ପରିବେଶ। ପରିବେଶରୁ ମନେ ପଡ଼ିଲା ବା, ସେଠି ଏତିକି ସୁନ୍ଦର ସୁନ୍ଦର ଗଛ, ଏତେ ସୁନ୍ଦର ସୁନ୍ଦର ଔଷଧୀୟ ଗଛ ସବୁ ଅଛି, ଆଉ ତାର ଗୋଟେ ଗାର୍ଡେନ୍ଟେ ବି ଅଛି, ବଟନିକାଲ ଗାର୍ଡେନ୍। ହେଲେ ପିଲାମାନେ କ'ଣ ସେଠିକାର ପାଖାପାଖିର ଲୋକ, ଦୂରରୁ ବି ଲୋକ ସେଇଠିକି ଦେଖିବା ପାଇଁ ଯାଆନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ସେଇଠି ଯେଉଁ ଯେଉଁ ସବୁ ଗଛ ଗୁଡ଼ାକ ଅଛି, ସେଗୁଡ଼ାକ ଔଷଧୀୟ ଗଛ ହେଇଥିବାରୁ ସେଇଠି ପିଲାମାନେ ପାଠ ପଢ଼ିବା ପାଇଁ, ବଡ଼ ଲୋକମାନେ ରିସର୍ଚ୍ଚ କରିବା ପାଇଁ ବି ଯିବାର। ଆମେ ବି ଟିକେ ଯିବା ଭିତରକୁ। ଏଇଟା କ'ଣ ବା? ଏଇଠି ଖାଲି ବଡ଼ ନା କିଛି ଗଛ କୁଆଡ଼େ ଗଲା? କିଏ କାଟିକି ନେଇଗଲା ନା କ'ଣ? ଏ ଗୋଟେ ମରିଯାଇଥିବ ବୋଧେ। ଆଉ ଆଗକୁ ଯାଇଟି ଦେଖିବା। କ'ଣ କିଛି ନାହିଁ, ଖାଲି ବଡ଼ ଗୁଡ଼ା ମରାଯାଇଛି। ଭାଇ ଗଛ କିଏ ନେଲା? ଆଜ୍ଞା, ମୋତେ ଯେତେ ମାଠିବୁ ମାଠେ, ମାତ୍ର ମୁଁ ସେଇ ଦରପୋଡ଼ା କାଠେ। ଏଠି ଏମାନେ ଯେମିତି ଇଲେକ୍ସନ ଟାଇମ୍ ଆସିବ, ପତକା ଭିଡ଼ିବାକୁ ଭୁଲିବେନି, କିନ୍ତୁ ଜାଗ୍ରତରେ ରଖିବା ପାଇଁ ନିହାତି ଜରୁରୀ ଯେଉଁଗୁଡ଼ା, ଯେଉଁଥିରୁ ଆମେ ଔଷଧ ପାଉଛୁ, ଅକ୍ସିଜେନ୍ ପାଉଛୁ, ସେଇଟା ଆମର ସମ୍ପତ୍ତି, ସେଇଟାକୁ ଜାଗ୍ରତ କରିବାକୁ ଏମାନଙ୍କର କେବେ ବି ହେତୁ ପଡ଼ିବନି। ତାର ପରିଣାମଟା ଏବେ ଆପଣ ଦେଖୁଛନ୍ତି, ଖାଲି ବୋର୍ଡ ଅଛି, ଗଛ ନାହିଁ। ଆସନ୍ତି ଏବେ ଆସିବା ପାଇଁ, କାହିଁ ଆସିବେ? ସେଇଠି ତ ଗଛ ହିଁ ନାହିଁ। ଗୋଟେ ଝିଅ ଯିଏ ପାଠ ପଢ଼ିବା ପାଇଁ କି ସେଇଠିକି ଆସୁଥିଲେ, ସେ ଗଛ ଉପରେ ରିସର୍ଚ୍ଚ କରିବାକୁ ଆସୁଥିଲେ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ଶୁଣିଥିଲି କି ଏଇଠି କଳିଙ୍ଗରେ ଗୋଟେ ବଟନିକାଲ ଗାର୍ଡେନ୍ ଅଛି। ମୁଁ ଏଇଠି ଆସିଥିଲି ଦେଖିବାକୁ ମେଡିସିନାଲ ପ୍ଲାଣ୍ଟସ୍, ଆଉ ମୁଁ ପ୍ଲସ୍ ଟୁ ସାଇନ୍ସରେ ପଢ଼ୁଛି। ମୁଁ ଶିକ୍ଷାକୁ ଏଇଠି ଆସିଥିଲି, ଆଉ ଦେଖିବାକୁ ଆସିଥିଲି ଯେ ଏଇଠି କିଛି ମେଡିସିନାଲ ପ୍ଲାଣ୍ଟସ୍ ଅଛି, ହେଲେ ଏଇଠି ସେଭଳିଆ କିଛି ବି ନାହିଁ। ସବୁ ଗଛ ଗୁଡ଼ା ମରିଗଲାଣି, ଆଉ ଖାଲି ସେଇଥିରେ ନେମ୍ ପ୍ଲେଟ୍ ଗୁଡ଼ା ଅଛି। ଆଜ୍ଞା, ଇଏ ହେଉଛି କନ୍ଧମାଳ କଳିଙ୍ଗା ଘାଟିର ବଟନିକାଲ ଗାର୍ଡେନ୍, ଯେଉଁଟାର ଅବସ୍ଥା ଏବେ ଆପଣ ଦେଖୁଛନ୍ତି, ରକ୍ଷଣ ଅଭାବରୁ ଏଇଟାର ଅବସ୍ଥା ଏତା ହେଇପଡ଼ିଛି। ଆଜ୍ଞା, ଆପଣ ବି ଜାଣିଛନ୍ତି ସେଇଠିକାର ଅଞ୍ଚଳରେ ଯେଉଁ ଯେଉଁ ଗଛ ସବୁ ଥାଏ, ସେଗୁଡ଼ାକ ପ୍ରକୃତିର ଦାନ, ଆଉ ତାକୁ ଜାଗ୍ରତ କରିକି ରଖିବାର ଆମର ଦାୟିତ୍ୱ, ଆଉ ସେ ଦାୟିତ୍ୱକୁ ନେଇଛନ୍ତି ଆମ ସରକାର, ଯେଉଁଥିପାଇଁ କି ଗୁଡ଼େ ଗୁଡ଼େ ଟଙ୍କା ଆଜ୍ଞା ଖର୍ଚ୍ଚ ହୁଏ। ଆଉ ଟଙ୍କା କେଉଁଠି ଖର୍ଚ୍ଚ କରୁଛନ୍ତି ସିଏ ଜାଣିଥିବେ, ଗଛ କେଉଁଠି ଲଗେଇଛନ୍ତି ତାଙ୍କ ବାରିଆଡ଼େ ଲଗେଇଥିବେ। ଏଠି ଗଛ ସବୁ ମରିଗଲାଣି, ଆଉ ଏ ଗାର୍ଡେନ୍ର ଅବସ୍ଥାଟା, ରିସର୍ଚ୍ଚ ସେଣ୍ଟର୍ର ଅବସ୍ଥାଟା ଆପଣ ନିଜେ ଦେଖିଲେ। ଏବେ ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆମର ଏଇ ଯେଉଁ ବଟନିକାଲ ଗାର୍ଡେନ୍ କଳିଙ୍ଗରେ, ମାନେ କଳିଙ୍ଗରେ ବହୁତ ଆମ ଓଡ଼ିଶାରେ ବହୁତ ପ୍ରସିଦ୍ଧ ଅଟେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି ସରକାରଙ୍କର ଅଣଦେଖା ଯୋଗୁଁ, ଆମର ଯେଉଁ ବଟାନିକାଲ ରିସର୍ଚ୍ଚ ଗାର୍ଡେନ୍ଟା ଅବହେଳିତ ହେଇକି ପଡ଼ିଛି। ଏଠାରେ ଆଗରୁ ଆମର ବହୁତ ମେଡ଼ିସିନ ପ୍ଲାଣ୍ଟ ଥିଲା, ଆଉ ବିଭିନ୍ନ ପ୍ରକାର ବିଦେଶୀୟ ଗଛପତ୍ର ଆମର ଏଇଠି ଲାଗିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାରଙ୍କର ଅଣଦେଖା ସତ୍ତ୍ୱେ ଏଇଠି ଆଜି କୌଣସି ପ୍ରକାର ସେହିପରି ଗଛ ଦେଖିବାକୁ ମିଳୁନି। କହୁଛନ୍ତି ଅଛି, ଚାଲୁନାହାନ୍ତି, ଗଛ ନାହିଁ ସେ ନା ବୋର୍ଡ ଅଛି ପରା, ମୁଁ ପଢ଼େଇ ଦଉଛି ଶୁଣୁନାହାନ୍ତି। ଏହିଡ଼ି ଭୂଇଁ ନିମ୍ବ, ହେଇଡ଼ି ବୃଦ୍ଧ ଦାରକ, ହେଇଡ଼ି ଆଉ ଗୋଟେ ପେଙ୍ଗୁ,
ଏମିତି ଯତ୍ନରେ ରଖିଛନ୍ତି ଯେ କଥାରେ ନାହିଁ, ଏଇଟା ଗୋଟେ ସିଙ୍ଗିଲ୍ ପିସ୍, ଏଇଟା ଯାଇ ମ୍ୟୁଜିୟମ୍ରେ ରହିବ। ଇଏ ମ୍ୟୁଜିୟମ୍ରେ ରହିବା ପାଇଁ ବି ଆଉ ନାହିଁ, କିଛି ତ ନାହିଁ। ଏ କାଠୁଟା ଅଛି, ସେଇଟା ମୁଁ ନିଜ ସିଲଟରେ ଲେଖିକି ବି ଦେଖିଦେଇପାରିବି। ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା, ଇଏ ହେଉଛି ଆମ ବଟନିକାଲ୍ର ଦୃଶ୍ୟ, ଯେଉଁଠି ଦୂର ଦୂରରୁ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ଏ ଜାଗାର ସ୍ପେଶାଲ୍ ଗଛ ପାଇଁ, ଔଷଧୀୟ ଗୁଣ ଗଛ ପାଇଁ। ହେଲେ ଆମ ସରକାର ଯେଉଁମାନଙ୍କୁ ଦାୟିତ୍ୱରେ ଏଠି ରଖିଛନ୍ତି ସେମାନେ ବୋଧେ ଶୋଇପଡ଼ିଛନ୍ତି, ଆଉ ସେଠି କେହି ନାହାନ୍ତି। ଗେଟ୍ ବନ୍ଦ ଅଛି, ଭିତରେ ହେଲେ କ'ଣ ଅଛି କିଏ ଜାଣିନି। ସେଠି ପିଲା ପାଠ ପଢ଼ିବାକୁ ଆସନ୍ତୁ କି ଲୋକ ଦେଖିବାକୁ ଆସନ୍ତୁ, ମିଳିବ ତ ମିଳିବ, କ'ଣ ମିଳିବ, ଖାଲି ପୋଷ୍ଟର ମିଳିବ, ମାନେ ଯୋଡ଼ା ନେମ୍ ପ୍ଲେଟ୍ ତାକୁ କହୁଛନ୍ତି। ଏଇଠି ଗୋଟେ ବ୍ୟାମ୍ବୋ ଟ୍ରି ଅଛି, ଯେଉଁଟାକି ଏସିଆର ପ୍ରସିଦ୍ଧ ବ୍ୟାମ୍ବୋ ଟ୍ରି। ଆଉ ଏଇଠି ଆମର ଯେଉଁ ମେଡ଼ିସିନ୍ ପ୍ଲାଣ୍ଟ ସବୁ ଅଛି, ଏଇଠି ଆଗରୁ ରିସର୍ଚ୍ଚ ପାଇଁ ପିଲାମାନେ ବହୁତ ସାରା ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେସବୁ ଲୋପ ପାଇଗଲାଣି। ଆଉ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଦି ଏଇଠି ସେମାନେ କିଛି ସହାୟତା କରନ୍ତେ ତାହେଲେ ଏଇଟା ଆଉ ଥରେ ପୁନରୁଦ୍ଧାର ହୋଇପାରନ୍ତା। ହଉ ନାନୀ, ଇଏ ତ ଖାଲି ଦେଖିବାର କଥା ବୋଧେ, ଏବେ ମାନେ ଭୁଲି ଯାଇଛନ୍ତି ଯେ ଏ ଗଛ ଗୁଡ଼ିକ ଆମର ନିହାତି ଆକା ଜରୁରୀ। ସେମାନେ ଏ ଗଛ ଗୁଡ଼ାକ ରହିଲେ ଆମକୁ ଆଗକୁ କ'ଣ ଉପକାର ହବ, ଏମାନେ ତ ଖାଲି ତାଙ୍କ ଦୁନିଆରେ ବୁରିଲେ ଗଛ ପଛେ ଭାସି ଯାଉ। ହଁ, ଏମିତି କଟକ ଭୁବନେଶ୍ୱର ସହରିଆ ଅଞ୍ଚଳରେ ଗଛ ତାକୁ ରଖୁନାହାନ୍ତି, କାଟି କୁଟିକି ଘର ଦ୍ୱାରା ବନାଇ ଦେଉଛନ୍ତି। ଆଉ ଆଟଲିଷ୍ଟ ଯେଉଁ ଜଙ୍ଗଲରେ ହଉ କି ଯେଉଁ ସ୍ପେଶାଲି ଯେଉଁ ଗାର୍ଡେନ୍ କରାହେଇଛି ସେଥିରେ ଗଛ ରହିବା ଜରୁରୀ। ଯେଉଁଠି ପୋଷ୍ଟର ମାରିକି ଏତେ ଯେଉଁ ପାଲା କରିଛନ୍ତି, ଆଟଲିଷ୍ଟ ସେଠି ବି ଗଛ ଟିକେ ରଖ, ସେଠି ବି ଆକା ରଖୁନାହାନ୍ତି। ଭଗବାନ ଜାଣେ ଆଗକୁ ଆମ ସମସ୍ତଙ୍କର ଅବସ୍ଥା କ'ଣ ହବ, ଆମକୁ ଖାଲି ଜଗନ୍ନାଥ ଭରସା।